ହ୍ୟାଲୋ ପିଲାମାନେ, ଚାଲ ଆଜି ଆମେ ମାନସିକ ଦକ୍ଷତାର 25 ନମ୍ବର ପାଖରୁ ସଲ୍ଭ କରିବା। ଏଇଟା ହେଉଛି 2021 ମସିହାର ପ୍ରଶ୍ନଫର୍ଦ୍ଦ। ଦେଖ, ଏଗୁଡ଼ିକ ହେଉଛି ମିରର ଇମେଜ୍ ବା ଦର୍ପଣ ଚିତ୍ର। ପାଖରେ ଥିବା ଗାର ଗୁଡ଼ିକ ଦେଖିପାରୁଛ? ତୁମ ପାଇଁ ଗୋଟେ ଆଡ଼ଭାଇସ୍ ହେଉଛି, ଏଇ ଯେଉଁ ଗାର ଚିତ୍ର ଦେଇଛି, ଏଗୁଡ଼ା ହେଉଛି ଦର୍ପଣ ହେଲା ବା ମିରର। ଦେଖ, ତୁମେ କ'ଣ କରିବ ନା, ଯେଉଁଠି ସେ ଗାର ଦେଇଛି, ପ୍ରଥମେ ନିଜେ ନିଜେ କଲାବେଳେ ସେ ଜାଗାରେ ଛୋଟ ଆରିସି ବା ଦର୍ପଣ ରଖିକି ତୁମେ ପ୍ରଥମେ ଦେଖ, ଏ କେମିତି ଦେଖାଯାଉଛି, ବି କେମିତି ଦେଖାଯାଉଛି। କଲେ ତୁମେ ଜାଣିପାରିବ ଯେ କେଉଁ ଆଲଫାବେଟ୍ ଗୁଡ଼ା କେମିତି ବଙ୍କା ହେଉଛି, ବୁଲୁଛନ୍ତି ବା ତାଙ୍କର ପରିବର୍ତ୍ତନ କେମିତି ହେଉଛି। ଚାଲ, ଆମେ ତାହେଲେ 25 ନମ୍ବର ଆରମ୍ଭ କରିଦେବା। 25 ନମ୍ବରରେ କ'ଣ ଅଛି ନା, ବି, ଇ, ଏନ୍, ଡି, ଏଇ ଚାରୋଟି ଆଲଫାବେଟ୍ ଲେଖା ହେଇଛି। ଆମେ ପ୍ରଥମେ କ'ଣ କରିବା ନା, ଦେଖିବା, ପ୍ରଥମ ଆଲଫାବେଟ୍ ହେଲା ବି। ବିର ଦିଗ କୁଆଡ଼େ ହେବ ନା, ଆମେ ଯେତେବେଳେ ଲେଖିବା, ମନେ ରଖ, ଯେତେବେଳେ ଆମେ ଦର୍ପଣ ଇମେଜ୍ ବା ମିରର ଇମେଜ୍ କରୁଛେ, ତାର ଉପର ଆଉ ତଳ କେବେ ଚେଞ୍ଜ ହୁଏନି। କାହିଁକି ନା ଆମେ ଯେତେବେଳେ ମିରର ଆଗରେ ଠିଆ ହଉ, ଆମ ନିଜକୁ ଦେଖୁ, କେବଳ କେତେବେଳେ ବି ଆମ ମୁଣ୍ଡ କ'ଣ ତଳକୁ ହୁଏ, ଗୋଡ଼ କ'ଣ ଉପରକୁ ହୁଏ କି? ସେମିତି କେବେ ହେବନି। କେବଳ ହୁଏ ନା, ବାଁ ହାତ, ବାଁ ପଟଟା ଆମକୁ ଲାଗିବ ଡାହାଣ ପଟ ଭଳି ଏବଂ ଡାହାଣ ପଟଟି ବାଁ ପଟ ଭଳି ଲାଗିବ ବା ଦୁଇ ପଟ କଡ଼ ବଦଳିବ, କିନ୍ତୁ ଉପର ତଳ ଯାହା ଅଛି ସେଇଟା ସବୁବେଳେ ସମାନ ରହିବ। ତାହେଲେ ଆମର କ'ଣ ହେବ ନା, ବିଟା ବୁଲିଯିବ ଓଲଟା ପଟକୁ। ଓଲଟି ଗଲେ କ'ଣ ହେବ, କେମିତି ହେବ ନା, ଏମିତି ହେବ ବି। ଜାଣିପାରୁଛ? ତାହେଲେ ଇ ଦେଖ, ଇ ବି ଓଲଟିବ। ଇ କେମିତି ହେବ? ଏମିତି। ତାପରେ ଏନ୍ କେମିତି ହେବ ନା, ଏନ୍ ବି ଓଲଟିଯିବ ଏନ୍। ତାପରେ ଡି ଦେଖିଲ, ଏମିତି କେଉଁଠି ଅଛି ନା, ସବୁ ଜାଗାରେ ଚେଞ୍ଜେସ୍ ଆସୁଛି ନା। ତାହେଲେ ଆମର ଅପସନ୍ ସି ନାହିଁ, କାହିଁକିନା ଏନ୍ ଏଠି ଠିକ୍ ଅଛି। ଏଠି ସରି, ବି ନାହିଁ, ସି ବି ନୁହଁ, କାହିଁକିନା ଏଠି ଇ ଆଉ ବି ଦୁଇଟା, ଡି ତିନିଟାକ ଠିକ୍ଠାକ୍ ଅଛନ୍ତି, ତେଣୁକରି ଇଏ ବି ନୁହଁ। ଆଉ ଡି ବି ନୁହଁ, କାହିଁକି ନା ଏଠି ଡିଟା ଏପଟ କଡ଼ରେ ଅଛି ବା ଓଲଟା ପଟ କଡ଼ରେ ଅଛି। ତେଣୁ ବି ମଧ୍ୟ ସମସ୍ତେ ସମାନ ଜାଗାରେ ଅଛନ୍ତି, କେବଳ ଇଟାକୁ ଓଲଟେଇ ଦେଇଛି ଆଉ ଡିଟାକୁ ଓଲଟେଇ ଦେଇଛି। ତେଣୁକରି ଇଏ ବି ନୁହଁ। ଆମ ଲେଖା ଅନୁସାରେ ଏଟି ହେଉଛି ଠିକ୍। ଏଥର ଚାଲ ଦେଖିବା 26 ନମ୍ବରଟିକୁ। 26 ନମ୍ବରରେ କ'ଣ ହେଇଛି ନା, ଦେଖ, ଆମର କ'ଣ ହେବ ଉତ୍ତରରେ ଆଗ ଅନୁମାନ କରିନେବା, ତାପରେ ଏ ବି ସି ଡିରୁ ଚଏସ୍ କରିବା। ଏପଟେ ଅଛି ତ୍ରିଭୁଜ ବାଁ ପଟେ। ତ୍ରିଭୁଜଟି କୁଆଡ଼େ ଯିବ? ଡାହାଣ ପଟକୁ ପଳାଇଯିବ। ତାର ଯେମିତି ଅଛି ସେମିତି ରହିବ, କିନ୍ତୁ ଦିଗଟି ଡାହାଣ ପଟକୁ ପଳାଇ ଆସିବ। ଏମିତି ଗାର ରହିବ, ଗୋଟେ କ୍ରସ୍ ରହିବ, ଏପଟେ ଆସିବ ସ୍କୋୟାରଟା ବା ଆମର। ଦେଖ, ତା ଏଇ ଚିତ୍ରଟି ଆମର କେଉଁଠି ଆସୁଛି ନା, ଏଇଟା ତ ଏ କେବେ ବି ନୁହଁ। ବିରେ ରହୁଛି, କିନ୍ତୁ ପ୍ରଶ୍ନ ଯାହା ଉତ୍ତର ସେୟା, ବି ବି ନୁହଁ। ସିରେ ଦେଖ, ସିରେ ସମାନ ଭାବରେ ରହୁଛି, ଏଇଟା ହେଇପାରେ। ଡି କିଛି ଦେଖିଦେବା। ଡିରେ ଦେଖ, ସମାନ ଭାବରେ ରହୁଛି, କିନ୍ତୁ ମଝିରେ ଗୋଟିଏ ବଡ଼ ଗାରଟିଏ ଅଛି, ଯେଉଁଟାକି ଡି ବି ନୁହଁ। ତାହେଲେ ଆମ ଉତ୍ତର କ'ଣ ହେବ? ସି। ଏଥର ଯିବା 27 ନମ୍ବରକୁ। ମଜା ଲାଗୁଛି ନା କରିବାକୁ? 27 ନମ୍ବର ଦେଖ। 27 ନମ୍ବରରେ କ'ଣ ହେବ? ଆମେ ଜାଣିଥିଲେ କେବେ ଉପର ତଳ ଚେଞ୍ଜେସ୍ ଆସିବନି, କେବଳ କଡ଼ ଓଲଟିବ। ଆମର କ'ଣ ଅଛି ନା, ଏଠି ଯେଉଁ ଗାର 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 ପଟା ଭଳିଆ ଗାର ଗାର ଅଛି, ଏଇଟା କ'ଣ ହେବ? ଏପଟ କଡ଼କୁ ପଳେଇ ଆସିବ ନା, ଆମର ଯେଉଁ ଏଇ ତଳ ପଟଟା ଗାର ଗାର ହେବ, ତା ଉପର ଫାଙ୍କା। ଏଇ ଯେଉଁ ଛକିଟା ଅଛି, ଛକି ଏପଟକୁ ପଳେଇ ଆସିବ, ତାପରେ ରହିବ ବୃତ୍ତ। ଏମିତି ଆମ ଅପସନ୍ କେଉଁଠି ଅଛି ଖୋଜ। ଏ ଦେଖ, ଏଟି ସେମିତି ଅଛି। ବି ଦେଖ, ପ୍ରଶ୍ନ ଯାହା ବି ବି ସେଇଆ ଅଛି, ତେଣୁକରି ଏଇଟା କେବେ ବି ନୁହଁ। ଏଇଟା ବି ନୁହଁ, କାହିଁକି ନା ଏଠି କ୍ରସ୍ ଛକି ଚିହ୍ନଟା ଉପରକୁ ପଳେଇ ଯାଇଛି। ତାହେଲେ ଏଇଟା ବି ନୁହଁ ସିଟା। ଡିକି ଦେଖ, ଡିରେ ଦିଗ ଅଲଗା ଅଲଗା ହେଇଯାଇଛନ୍ତି। ଏ କ୍ରସ୍ଟା ଉପରକୁ ପଳେଇଛି, ଏଇଟା ବୃତ୍ତଟା ଏଠିକି ପଳେଇ ଆସିଛି, କ୍ରସ୍ଟା କ୍ରସ୍ ଠିକ୍ ଜାଗାରେ ଅଛି। ତାହେଲେ ଆମ ଉତ୍ତର ହେଉଛି କ'ଣ? ଏ। ଦେଖ ପିଲାମାନେ, 29 ନମ୍ବରରେ କ'ଣ ହେବ ନା, ପେପର ଫୋଲ୍ଡ। ପେପର ଫୋଲ୍ଡ ହେଇକି କ'ଣ ହେଇଛି ନା, ତା ଦେହରେ ତିନୋଟି ବିନ୍ଦୁ ବିନ୍ଦୁ ଦିଆହେଇଛି। ପ୍ରଥମେ ଅଧା, ତାପରେ ଚଉଠ ଫୋଲ୍ଡ ହେଇଛି, ତାପରେ ତିନୋଟି ବିନ୍ଦୁ ଦିଆହେଲା। ଆମେ ତାହେଲେ ସବୁ ପଟ ଫିଟେଇ ଦେଲେ କ'ଣ ହେବ ନା, ସବୁଆଡ଼େ ତିନୋଟି ତିନୋଟି ବିନ୍ଦୁ ହେବ ସବ, ଯାହାଫଳରେ ବୃତ୍ତଟି କେମିତି ହେବ ନା, ଏମିତି ହେଇଯିବ। ଏଗୁଡ଼ିକ ଆମର ହେବ ନାହିଁ। ହେଲା, ତାହେଲେ ଉତ୍ତର ଆମର କ'ଣ ହେଉଛି? ବି। ଏଥର ଦେଖ 30 ନମ୍ବରକୁ। 30 ନମ୍ବରରେ କ'ଣ ହେଇଛି ନା, ପ୍ରଥମେ ପେପରକୁ କ'ଣ ହେଇଛି ନା ତ୍ରିଭୁଜ ହେଇଛି, ଅଧା ଫୋଲ୍ଡ ହେଇଛି, ତାପରେ ଗୋଟେ ଛୋଟ ତ୍ରିଭୁଜ ହେଇଗଲା। ଏବେ ଦେଖ, ତା ତଳେ ଦୁଇଟା ଭି ଭାବରେ ଏମିତି ଫାଙ୍କା ରଖିକି ଟିକେ ଏମିତି କଟ୍ ହେଇଛି। ତାହେଲେ କ'ଣ ହେବ ନା, ସବୁ ପଟେ ସେମିତି ଭି ଭଳିଆ ରହିବ। ଦେଖ, ଏଠି ଏରେ ସବୁପଟେ ଭି ଭଳିଆ ଅଛି କି? ନା, ଏଇପଟେ ନାହିଁ, ଏପଟେ ବି ନାହିଁ। ତାହେଲେ ଏଇଟା ନୁହଁ। ବିରେ କୌଣସି ଆଡ଼େ କଟା ନାହିଁ, ତେଣୁକରି ବି ମଧ୍ୟ ନୁହଁ। ସି ଦେଖ, ସିଟା ହେଇପାରେ। ଡିକି ଦେଖ, ଦୁଇ ପଟେ ଭି ହେଇଛି, ଏଇ ଦୁଇ ପଟ କଡ଼ରେ ଭି ଭଳିଆ ହେଇଛି, ଦୁଇଟି ଭି, କିନ୍ତୁ ଏଠି ଦୁଇ ଦୁଇଟି ଭି, କିନ୍ତୁ ଏ ଉପର ପଟ ଦେଖ, ଏଠି ଗୋଟେ, ଏଠି ତଳ ପଟରେ ବି ଗୋଟେ। ତାମାନେ ଆମର ଏଇଟା ବି ନୁହଁ। ତାହେଲେ ଆମ ଉତ୍ତର କ'ଣ ହେଉଛି? ସି, ଯେଉଁଟାକି ସବୁ ତାର ଫିଲ୍ କରୁଛି। ସବୁ ପଟେ ଦୁଇ ଦୁଇଟି ଭି ଭଳିଆ କଟା ଅଛି, ମଝି ମଧ୍ୟ ଫିଲ୍ ଅଛି, କୌଣସି କଟା କଟା ନାହିଁ। ତେଣୁକରି ଆମର ସି ହେଉଛି ଉତ୍ତର। ଏଥର ଚାଲ 31 ନମ୍ବର ଦେଖିବା। 31 ନମ୍ବରରେ କ'ଣ ଦେଇଛି ନା, ଦେଖ, ପ୍ରଶ୍ନରେ ଦେଖ, ଫାଷ୍ଟ କ'ଣ ହେଇଛି? ଗୋଟେ ଫୋଲ୍ଡ ହେଇଛି। ତାପରେ ସେକେଣ୍ଡ ଫୋଲ୍ଡ ହେଲା ପରେ କ'ଣ ହେଇଛି ନା, ଗୋଟେ କଟା ହେଇଛି। ଏଠି କେମିତି କଟା ହେଇଛି? ଗୋଟେ ଅଧା ସ୍କୋୟାର ଭଳିଆ ରହୁଛି, ଏମିତି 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 ଏମିତି, ଏପଟ କଡ଼ ଫାଙ୍କା ରହୁଛି ତାର। ଜାଣିପାରୁଛ ତ? ଆକୁ ଯେତେବେଳେ ଆମେ ଫିଟେଇବା, ତାହେଲେ ଆମର କ'ଣ ହେବ ନା, ଏଇଟା କେବେ ହେବ କି? ଏଇଟା କେବେ ହେବନି। କାହିଁକି ନା ଆର ଏଠି ଦୁଇଟା ସ୍କୋୟାର, ଏଠି ଦୁଇଟା ସ୍କୋୟାର, ଏସବୁ ଅଲଗା ପ୍ରକାରିଆ ହେଇଯାଇଛି। ଏଠି ଦେଖ, ଆମର କଡ଼ରେ ଦେଇଛି ସ୍କୋୟାର, ଆମର ତ କଡ଼ରେ କୌଣସି କଟା ହିଁ ହେଇନି। ତାହେଲେ ଏଇଟା ବି ନୁହଁ। ତାପରେ ଏଠି ଦେଖ, ଏଠି ମଝିରେ ଗୋଟେ ସ୍କୋୟାର ଦେଇଛି। ମଝିଟା ଆମର ତ କେବେ ହେବନି, କାହିଁକିନା ଆମର ମଝିରେ କୌଣସି କଟା ହେଇନି। ଅପସନ୍ ବଞ୍ଚୁଛି ଆମର ସି। ସିରେ ଦେଖ, ଏଇଟାକୁ ଫିଟେଇ ଦେଲେ କ'ଣ ହେବ ନା, ଧୀରେ ଧୀରେ ସିଏ ଏଇଭଳିଆ ହେଇଯିବ, ଯାହାଫଳରେ ଆମ ଉତ୍ତର ହେଉଛି ସି। 32ଟାକୁ ଦେଖ। 32 ନମ୍ବର କ'ଣ ଦେଇଛି ନା, ଆମେ ଫୋଲ୍ଡ କରିସାରିଲା ପରେ ଗୋଟିଏ ଗାର ପଡ଼ିଛି। ହେଲା, ଆମର ଏମିତି ଗୋଟେ ଗାର। ତାହେଲେ ଏଇ ଯେଉଁ ଗାରଟି ସବୁ ଫିଟେଇ ଦେଲା ପରେ ଚାରିପଟେ ହେଇଯିବ ଏମିତି ଏମିତି କରିକି। ଆଉ ଏଇଟା ସିଧା ତ କେବେ ହେବନି, ଏମିତି ବି ହେବାର ନାହିଁ, କାହିଁକିନା ଏଇଟା ଗୋଟେ କଡ଼ୁଆ, ଯେହେତୁ ଗାରଟା ଟଣା ହେଇଛି, ଚାରିପଟ କଡ଼କୁ ହେଇଯିବ, ଯାହାଫଳରେ ଆମ ଉତ୍ତର ହେବ କ'ଣ? ଏ।